ଭିତରେ ଆମେ 8ଟି ଗୀତ ରେକର୍ଡ କରିଛୁ। ଯୋଉ ଗୀତ ବାବା କଲ୍ୟାଣେଶ୍ୱରଙ୍କ ପାଇଁ ମଧୁପୁର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି ଗ୍ରାମବାସୀଙ୍କର ସହଯୋଗରେ। ଶିବ ମନ୍ଦିର ନଥିଲା, ବହୁତ ଦିନର ଆଶା ସ୍ୱପ୍ନ ପୂରଣ ହେଇଛି ଏବଂ ସେ 8ଟି ଗୀତକୁ ଗାଇଛନ୍ତି ମୋର କେବିକେ ଗ୍ରୁପ୍ର ଛାତ୍ରଛାତ୍ରୀମାନେ, ମୋର ପିଲାମାନେ। ଆଉ ବିଶେଷ କରି ସେଥିରେ ଅଛନ୍ତି ସାଇଶ୍ରୀ ଗୋଷ୍ଠୀ, ବିଜୟନୀ ଦାସ, କୁମାର ଜଗଦୀଶ, ପ୍ରିୟସିନୀ ଏବଂ ତା ସହିତ ପ୍ରାଚୀ ଏବଂ ସ୍ୱପ୍ନାରାଣୀ ମଲ୍ଲିକ ଏବଂ ରଶ୍ମିତା ଭୂୟାଁ, ଏବଂ ଲେଖିଛନ୍ତି ବରିଷ୍ଠ ଶିକ୍ଷୟତ୍ରୀ ତଥା ଗୀତିକାର ନଳିନ ପ୍ରଭା ଦାସ, ବିଦ୍ୟୁତ ଲତା ଦାସ ଏବଂ ପ୍ରକାଶ ଫଣ୍ଡା ଅଜୟ ଜେନା ଭାଇ ଲେଖିଛନ୍ତି। ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଗୀତ ଗୁଡ଼ିକ ଆସିବ। ମୁଁ ଆଶା କରିବି ଗୀତ ଗୁଡ଼ିକ ଗୋଟେ ଭିନ୍ନ ପ୍ରକାର ହେଇଛି, ଆଉ ବିଶେଷ କରି ନୂଆ ପିଲାମାନଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ, ଲୋକାୟତ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ଏଇ କ୍ୟାସେଟ୍ଟି ଆମେ ପ୍ରସ୍ତୁତ କରିଛୁ। ଏ କ୍ୟାସେଟ୍ରେ ପ୍ରାୟ ବାବା କଲ୍ୟାଣେଶ୍ୱରଙ୍କର ଆଖପାଖ ଅଞ୍ଚଳର ପିଲାମାନେ ସବୁ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଗୀତ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ସେ ପିଲାମାନଙ୍କୁ ଆଶୀର୍ବାଦ କରିବେ, ସେ ପିଲାମାନେ ଆହୁରି ଭଲ ସିଙ୍ଗର୍ଟି ହିଁ ବାହାରନ୍ତୁ ଏବଂ ବାବା କଲ୍ୟାଣେଶ୍ୱରଙ୍କୁ ଆଶୀର୍ବାଦ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ଗୋଷ୍ଠୀ। ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଭଜନ ଡବିଂ କରିବା ପାଇଁ। ତାର ଉଦ୍ଦେଶ୍ୟ ହେଉଛି କି ଆମ ଗାଁରେ ମାନେ ମଧୁପୁରରେ ବାବା କଲ୍ୟାଣେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ତ ଗାଁର ଲୋକମାନେ ସବୁ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ କହିଥିଲେ କି ଗୋଟେ କ୍ୟାସେଟ୍ କରିବା ପାଇଁ। ତ ସେଥିପାଇଁକା ଆମ ଗୁରୁ ଆମ କେବିକେ ଗ୍ରୁପ୍ ତରଫରୁ ଯେତିକି ଆମେ ପିଲା ଥିଲୁ ସମସ୍ତଙ୍କୁ ନେଇକି ଆସିଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ଏ ଗୀତକୁ ମୁଁ ଆଜି ଯେଉଁ ଗୀତ ଗାଇଲି ସେ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଶିକ୍ଷୟିତ୍ରୀ ତଥା ଗୀତିକାର ନଳିନ ପ୍ରଭା ମ୍ୟାଡ଼ାମ। ବହୁତ ସୁନ୍ଦର ଲେଖା, ଆଉ ଯିଏ କମ୍ପୋଜ୍ କରିଛନ୍ତି ସେ ଆମର ଗୁରୁ ଦିନେଶ ମଲ୍ଲିକ ସାର୍। ବହୁତ ସୁନ୍ଦର ହେଇଛି, ଏ ଗୀତକୁ ଆପଣମାନେ ଶୁଣନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ନମସ୍କାର। କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ, ଆଜି ଏକ ସୁନ୍ଦର ଭଜନଟେ ଗାଇଲି ଏଇ SRM ଷ୍ଟୁଡ଼ିଓରେ। ଏଇ ଭଜନଟି ଆମର କଲ୍ୟାଣେଶ୍ୱର ମନ୍ଦିର ମଧୁପୁର ଗ୍ରାମରେ ନୂତନ ଅନୁଷ୍ଠାନଟି ହେଇଛି ମନ୍ଦିର। ତ ସେଇ ମନ୍ଦିର ଉପଲକ୍ଷେ ସେ ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ଆମର ମୋର ଗୁରୁ ଶ୍ରୀ ଦିନେଶ କୁମାର ମଲ୍ଲିକ ସାର୍ ସଙ୍ଗୀତରେ ସଜାଇଥିଲେ, ତାକୁ ଲେଖିଥିଲେ ପ୍ରକାଶ ପଣ୍ଡା ସାର୍। ବହୁତ ଭଲ ଲାଗିଲା, ଆଉ ମୋ ସହିତ ଆହୁରି ବି 6 ଜଣ ଗୀତ ଗାଇଛନ୍ତି। ତ ସବୁ ଭଜନ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଆଶା କରେ ଯେ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଲାଗିବ। ନମସ୍କାର, ମୁଁ କଣ୍ଠଶିଳ୍ପୀ ଜଗଦୀଶ। ଆଜି ପ୍ରଥମ ଥର ପାଇଁ SRM ଷ୍ଟୁଡ଼ିଓରେ ଗୋଟେ ଶିବ ଭଜନ ଗାଇଲି, ମୁଁ ବହୁତ ଖୁସି ଅଛି। କାରଣ ମଧୁପୁର ସ୍ଥିତ ମୋ ଜନ୍ମମାଟିରେ କଲ୍ୟାଣେଶ୍ୱର ମନ୍ଦିର ପ୍ରତିଷ୍ଠା ପାଇଁ ଏ ଗୀତଟି ମୁଁ ଗାଇଛି। ତାକୁ ରଚନା କରିଛନ୍ତି ଅଜୟ କୁମାର ଜେନା ସାର୍ ଏବଂ ସଙ୍ଗୀତରେ ସଜାଇଛନ୍ତି ମୋର ଗୁରୁ ତଥା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସାର୍। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ସାର୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। କଣ୍ଠଶିଳ୍ପୀ ବିଜୟନ ଦାସ, ଆଜି SRM ଷ୍ଟୁଡ଼ିଓରେ ଗୋଟେ ଭଜନ ରେକର୍ଡ଼ିଂ ହେଲା, ଆଉ ସେଇ ଗୀତଟି ମଧୁପୁର ଗ୍ରାମରେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଇ ତରଫରୁ ଆମେ ଆସୁଛୁ ସମସ୍ତେ, ଆମ କେବିକେ ଗ୍ରୁପ୍ର ପିଲାମାନେ ସମସ୍ତେ ଆସୁଛୁ ଆମେ ଭଜନ ଗାଇବା ପାଇଁ। ତ ସେ ମୁଁ ଯେଉଁ ଗୀତକୁ ଗାଇଛି ସେଇ ଗୀତକୁ ଲେଖିଛନ୍ତି ଶିକ୍ଷୟତ୍ରୀ ନଳିନ ପ୍ରଭା ମ୍ୟାମ୍, ଆଉ ସେ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଯଦି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ
ସଙ୍ଗୀତଶିଳ୍ପୀ ସସ୍ମିତା ପାତ୍ର। ଆଜି SRM ଷ୍ଟୁଡ଼ିଓରେ ଗୋଟେ ବହୁତ ଭଲ ଭଜନ ରେକର୍ଡ଼ିଂ ହେଲା, ଯେଉଁଟାକି ମଧୁପୁର ଗ୍ରାମରେ ଏକ ମନ୍ଦିର ପ୍ରତିଷ୍ଠା ହେଉଛି ବାବା କଲ୍ୟାଣେଶ୍ୱରଙ୍କ ଉପରେ। ସେଥିରେ ମୁଁ ଗୀତ ଗାଇଛି, ମୋର ସବୁ ସାଙ୍ଗମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଆଉ ତାପରେ ଆମର ଏଥିରେ ମୋ ଗୀତ ଯିଏ ଲେଖିଛନ୍ତି ସିଏ ହେଲେ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ମ୍ୟାମ୍, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଲେଖା ଅଛି। ଏଥିରେ ସଙ୍ଗୀତରେ ସଜାଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ସେଥିରେ ବି ଆମର ସ୍ୱରରେ ଯେଉଁ ସଜାଇଛନ୍ତି ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରାଚୀପ୍ରସନ୍ ଜେନା। ଆଜି ଏଇ ଭୁବନେଶ୍ୱରର SRM ଷ୍ଟୁଡ଼ିଓରେ ମୁଁ ଗାଇବାକୁ ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ଆଉ ଏଇ ଗୀତଟି ବାବା କଲ୍ୟାଣେଶ୍ୱରଙ୍କ ଉପରେ ଗାଇଯାଇଛି। ଆଉ ମୁଁ ଯେଉଁ ଗୀତଟି ଗାଇଛି ତାହାକୁ ଲେଖିଛନ୍ତି ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ମ୍ୟାମ୍, ଆଉ ଏହାକୁ ସଙ୍ଗୀତରେ ସଜାଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ମୁଁ ଏଇ ଗୀତଟି ଗାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ପ୍ରାଣୀ ମଲ୍ଲିକ, ଆଜି ଭୁବନେଶ୍ୱର SRM ଷ୍ଟୁଡ଼ିଓରେ ଆମେ KBK ଗ୍ରୁପ୍ର ସମସ୍ତ ପିଲାମାନେ ଆମେ ଆସିଥିଲୁ ଗୀତ ସୁଟିଂ କରିବା ପାଇଁ, ଯେଉଁଟାକି ଆମର ମଧୁପୁର ଗ୍ରାମରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହେବ, କଲ୍ୟାଣେଶ୍ୱର ଶିବ ମନ୍ଦିର। ତ ସେଥିପାଇଁ ଆମେ ସବୁ ବହୁତ ମାନେ ଶିବଙ୍କର ବହୁତ ପ୍ରକାରର ଗୀତ ସବୁ ଆମେ ଗାଇଲୁ। ଆଉ ମୁଁ ଯେଉଁ ଗୀତଟି ଗାଇଛି ତାକୁ ଲେଖିଛନ୍ତି ଶିକ୍ଷୟିତ୍ରୀ ନଳିନୀ ପ୍ରଭା ମ୍ୟାମ୍ ଦାସ ମ୍ୟାମ୍, ଏବଂ ଏହାକୁ ସ୍ୱରରେ ସଜାଇଛନ୍ତି ଦିନେଶ ମଲ୍ଲିକ ସାର୍। ଆଉ ଆଶା କରେ ଏ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଏ ଗୀତ ଆପଣମାନଙ୍କୁ ଆମ ମୋ ସାଙ୍ଗମାନେ ଯେତିକ ବି ଗୀତ ଗାଇଛନ୍ତି ଯଦି ଆପଣମାନଙ୍କୁ ଭଲ ଲାଗେ ବିପୁଳ ମାତ୍ରାରେ ଲାଇକ୍ ସେୟାର୍ କମେଣ୍ଟ କରିବେ। ନମସ୍କାର। ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ସାମଲ। ଆଜି SRM ଷ୍ଟୁଡ଼ିଓରେ ବହୁତ ଗୋଟେ ସୁନ୍ଦର ଗୀତ ଡବିଂ ହେଲା ମଧୁପୁରର ବାବା କଲ୍ୟାଣେଶ୍ୱରଙ୍କ ଉପରେ। ଗୀତଟି ବହୁତ ହିଁ ସୁନ୍ଦର ହେଇଛି, ଯାହାକୁ ଲେଖିଛନ୍ତି ଶିକ୍ଷୟିତ୍ରୀ ବିଦ୍ୟୁତ ଲତା ଦେବୀ, ଆଉ ଯାହାର ମ୍ୟୁଜିକ୍ ଦେଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଗୀତଟି ବହୁତ ସୁନ୍ଦର ହେଇଛି, ଶିବଙ୍କ ଉପରେ ଏକ ଭଜନ ହେଇଛି। ମଧୁପୁର ଗାଁରେ ଏକ ମାନେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ଉପଲକ୍ଷେ ଗ୍ରାମବାସୀ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିଥିଲେ। ସେଇ କ୍ରମେ ଗୁରୁ ଦିନେଶ ମଲ୍ଲିକ ସାର୍ ଏକ ବହୁତ ସୁନ୍ଦର ଗୀତ କରିଛନ୍ତି ତିଆରି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶିବ ମନ୍ଦିର ଜାଳିବି ଜାଗର, ମାଗିବି ମୁଁ ବର, ଡାକୁଛି କଲ୍ୟାଣେଶ୍ୱର।